हेलो फ्रेंड्स, मॉर्निंग सक्सेस स्टोरी रो आज आउ गोटे अध्याय। आज आम सांगे उपस्थित अच्छा ऋतुपूर्ण बेहरा, जी कि 2016-17 मसीह बणिक रे कोचिंग नहीं थिले एवं ता परठु बणिक सांगे से आज पर्यंत विभिन्न कोर्स रे लाइब्रेरी रे ऑनलाइन टेस्ट रे जड़ित थिले एवं एबे रिसेंटली जो IBPS क्लर्क एग्जाम रो रिजल्ट बाहरी से कृतकार्य करसंतु तांगे कि कथबार्ता हाँ कि गाइडेंस नवा एक्सपीरियंसटा को आम उपलब्धि करवा। सो वेलकम ऋतुपूर्ण, आम को टे ब्रीफली कहतु कौन केमती जर्नी थी आपण ग्रेजुएशन पर। ମୁଁ ଗ୍ରାଜୁଏସନ 2016 ପାସ୍ କରିଥିଲି SBM ଅଟୋନମସ୍ କଲେଜରେ। ତାପରେ ଆସିକି କମ୍ପିଟେଟିଭ୍ ବିପାର ପାଇଁ ଇଚ୍ଛା ହେଲା, ତାପରେ ବ୍ୟାଙ୍କିଂ ପାଇଁ ଇଚ୍ଛା ହେଲା। ତେଣୁ ସେଥିପାଇଁ ମୁଁ ଯେଉଁ ସାଙ୍ଗମାନଙ୍କ ଖବର ନେଲି କେଉଁ ଇନଷ୍ଟିଚ୍ୟୁଟ୍ ନେଲେ ଭଲ ହେବ, ତେଣୁ ମୁଁ ସାଙ୍ଗମାନେ କହିଲେ ବାଣିଜ୍ୟ ଇନଷ୍ଟିଚ୍ୟୁଟ୍ଟା ବେଟର୍ ହେବ ସବୁଠାରୁ, ସେଥିପାଇଁ ବାଣିଜ୍ୟ ଇନଷ୍ଟିଚ୍ୟୁଟ୍ ଜଏନ୍ କରିଥିଲି 2016। ୱାନ୍ ଇୟର୍ କୋଚିଂ କରି 70 ମୋର କୋଚିଂ ଫଲ ସରିଯାଇଥିଲା। ସେହି ବର୍ଷ ମୋର ପିତାଙ୍କର ଡେଥ୍ ହୋଇଯାଇଥିଲା, ସେଥିପାଇଁ ମୁଁ ଡିସଚାର୍ଜ ହୋଇଯାଇଥିଲି 1 ଇୟର୍। ତା'ପରେ ପୁଣି ମୁଁ ଆସି 18ରୁ ମୋର ପ୍ରିପାରେସ ପୁଣି ଷ୍ଟାର୍ଟ କଲି, ମାନେ ଇନଷ୍ଟିଚ୍ୟୁଟ୍ ଲାଇବ୍ରେରୀ ଜଏନ୍ କଲି, ଅନଲାଇନ୍ କୋର୍ସ କଲି, ତା'ପରେ ଟେଷ୍ଟ ସିରିଜ୍ ଦେଲି, ତା'ପରେ ଫାଇନାଲି 2021ରେ ମୁଁ IBPS କଲେଜ। ୱେଲ୍, ଆପଣ କହିଲେ 2016-17 ଆପଣଙ୍କର ପ୍ରିପାରେସନ୍ ସରିଗଲା, ତାପରେ ଆପଣଙ୍କର ଫାଦରଙ୍କର ତା ଭିତରେ ଗୋଟେ ଅନଫର୍ଚୁନେଟ୍ ଘଟଣା ଘଟିଲା, ତା ଭିତରେ ଡିପ୍ରେସନ୍ କୁ ପଳେଇଥିଲେ, ପୁଣି କେମିତି ଭାବିଲେ ଯେ ନାଇଁ ମୋତେ ଆଉ ଥରେ ଟ୍ରାକ୍ କୁ ଫେରିବାର ଅଛି, ଆଉ ସେ ସମୟଟା କେତେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ? ସେ ସମୟ ତ ବହୁତ ଡିଫିକଲ୍ଟ ଥିଲା, ଫ୍ୟାମିଲିର ପ୍ରେସର ରହୁଥିଲା, ଫ୍ୟାମିଲି ବହୁତ ଡିପ୍ରେସନ୍ ମୁଁ ରହୁଥିଲି, ତେଣୁ ମୁଁ ଭାବିଲି ନାଇଁ କିଛି କରିବାକୁ ଗଲେ ଯାହା ହେଲେ ମୋତେ ଗଭର୍ଣ୍ଣମେଣ୍ଟ ସହ ବେପାର ହେବାକୁ ପଡ଼ିବ। ମୁଁ ଫାଇନାଲ ନାଇଁ କଲି, ବାଣୀଗିରି ଗୋଟେ ବର୍ଷ କୋଚିଂ ନେଇସାରିଥିଲି, ତାପରେ ମୁଁ ତାପରେ ପୁଣି ଆସି ବାଣୀଗିରି ଜଏନ୍ କଲି। ପୁଣି ତାପରେ ଆସି ଆପଣ ବାଣୀଗିରି ଲାଇବ୍ରେରୀରେ ଲାଇବ୍ରେରୀ ଜଏନ୍ କଲି, ତାପରେ ଟେଷ୍ଟ ସିରିଜ ଦେଇଦେଲି ବାଣୀଗିରି ଅନଲାଇନ୍ ଟେଷ୍ଟ ସିରିଜ, ଆଉ ତାର କୋର୍ସ ବି କଲି। ସେ ବାଣୀଗିରି ଯୋଉ ଲାଇବ୍ରେରୀଟା ଆପଣଙ୍କୁ କେତେ ଦୂର ଉପଯୋଗୀ ଲାଗିଛି? ବାଣୀଗିରି ଲାଇବ୍ରେରୀ ବହୁତ ଉପଯୋଗୀ, ସାଙ୍ଗମାନଙ୍କର ସପୋର୍ଟ ବି ରହୁଥିଲା, ଏଠି ଡିସ୍କସନ୍ ବି ହୁଏ, ବହୁତ ଗାଇଡ଼ଲାଇନ୍ସ ବି ଠିକ୍ ରୁହେ ବାଣୀଗିରି। ଆଉ ଯୋଉଟା ଆପଣ କହିଲେ ତାପରେ ବାଣୀଗିରି ଅନଲାଇନ୍ ଟେଷ୍ଟ ସିରିଜ ଆପଣ ଦେଉଥିଲେ ରେଗୁଲାରଲି, ତ ବାଣୀଗିରି ଅନଲାଇନ୍ ଟେଷ୍ଟ ସିରିଜଟା କେତେ ଦୂର ଆପଣଙ୍କୁ ହେଲ୍ପ କରିଛି? ଅନଲାଇନ୍ ଟେଷ୍ଟ ସିରିଜ ବହୁତ ହେଲ୍ପ କରିଛି, ଫିଲ୍ମ ହଉ ମେନ୍ ହଉ, ଅନଲାଇନ୍ ଟେଷ୍ଟ ସିରିଜ ହିଁ ମୁଁ ଆଜି କୃତକାର୍ଯ୍ୟ ହେଇଛି। ୱେଲ୍, ମୁଁ ଆପଣଙ୍କୁ ଆଉ ଦୁଇଟା ଜିନିଷ ପଚାରିବି, ଯୋଉଟା ଆମେ ଆମର ଏବେ ଆଗାମୀ ପିଢ଼ି ଯୋଉ ପିଲାମାନେ ପ୍ରିପାରେସନ କରୁଛନ୍ତି ତାଙ୍କ ପାଇଁ କ'ଣ ଆପଣଙ୍କର ଆଡ଼ଭାଇସ ରହିବ? ହଁ, ଆଡ଼ଭାଇସ୍ ଏହା ଯେ ସେମାନେ ପ୍ରଥମେ ମୂଳରୁ ଫିଲ୍ମ ସହିତ ମେନ୍ରେ ବି ପ୍ରିପାରେସନ କରିବା ଷ୍ଟାର୍ଟ କରନ୍ତୁ, କାରଣ ଫିଲ୍ମରେ ଏକ୍ଜାମ୍ ପରେ ମେନ୍ ପାଇଁ ବହୁତ ଟାଇମ୍ ବହୁତ କମ୍ ରହୁଛି, ତେଣୁ ଯାହା ୱିକ୍ ପଏଣ୍ଟ ସେଇଟାକୁ ଏକ ସେମାନେ ଟ୍ରାଏ କରନ୍ତୁ, ତେଣୁ ସେଇଟା ହେଲେ ବେଟର ସେମାନେ କରିପାରିବେ। ଯେମିତିକି କହିଲେ ଆପଣ ପ୍ରିପାରେସନଟା ଖାଲି ପ୍ରିଲିମ୍ ପାଇଁ ଫୋକସ୍ ନ କରିକି ପ୍ରିଲିମ୍ ମେନ୍ସ ବୋଥ୍ ପ୍ରିପାରେସନ ସାଇମଲ୍ଟେନିୟସଲି ଷ୍ଟାର୍ଟ ହେବା ଦରକାର, କାହିଁକି ନା ପ୍ରିଲିମ୍ ଟ୍ରାକ୍ ହେଲା ପରେ ଆଉ ମେନ୍ସ ପାଇଁ ସମୟ ବହୁତ କମ୍ ଥାଏ, ଏବଂ ଆମକୁ ଆଉ ଗୋଟେ ଜିନିଷ ଯୋଉଟା ଆପଣ ଯଦି ଅନଲାଇନ୍ କୋର୍ସ ଆଉ ଅଫଲାଇନ୍ କ୍ଲାସରୁମ୍ କୋର୍ସ ୟା ଭିତରେ କ'ଣ ଡିଫରେନ୍ସ ଅଛି, କାହିଁକିନା ମୁଁ ଭାବୁଛି ଯେହେତୁ କୋଭିଡ ଆସିଲା ତା ଭିତରେ ଅନଲାଇନ୍ର ବି ଆପଣ ଏକ୍ସପିରିଏନ୍ସ କରିଥିବେ ଅନଲାଇନ୍ ପାଠପଢ଼ାକୁ, ତ କୋଉଟା ଗୋଟେ ଷ୍ଟୁଡେଣ୍ଟ ପାଇଁ ବେଟର ରହିବ? ଫାର୍ଷ୍ଟ ତ ମୁଁ ଅଫଲାଇନ୍ ନେଉଥିଲି, କୋଭିଡ ହେଲା ବେଳକୁ ବାଧ୍ୟରେ ତ ଅନଲାଇନ୍ ଯିବାକୁ ପଡ଼ିଲା, କିନ୍ତୁ ମୋତେ ଅଫଲାଇନ୍ଟା ବେଟର ହବ ପିଲାଙ୍କ ପାଇଁ। ତ ଅଫଲାଇନ୍ କ୍ଲାସରୁମ୍ ଅଲୱେଜ୍ ବେଟର ଦେନ୍ ଅନଲାଇନ୍, ଯୋଉଟାକି ମୁଁ ଭାବୁଛି ସମସ୍ତେ କୋଭିଡ ପିରିୟଡ୍ରେ ଏକ୍ସପିରିଏନ୍ସ କରିସାରିଥିବେ, କାହିଁକି ନା କ୍ଲାସରୁମ୍ର ରିପ୍ଲେସମେଣ୍ଟ କିଛି ନାହିଁ, ଆମେ ଡାଉଟ୍ କ୍ଲିୟର ସର କିଛି ସେମିତି କିଛି କରି ହଉନି, କ୍ଲାସରୁମ୍ରେ ଟିଚରକୁ ପାଖରେ ପାଇଲେ ଯାହା ଡାଉଟ୍ କ୍ଲିୟର କରିବା କଥା ପଚାରିଲେ, ଏବଂ ଗୋଟେ ଏନଭାୟରମେଣ୍ଟ ଯୋଉଟା ବନେ ଯୋଉଟାକି ଅନଲାଇନ୍ ଷ୍ଟଡିରେ ଏତେଟା ଫଳପ୍ରଦ ହେଇପାରୁନି, ତ ଅନଲାଇନ୍ଟା ଆମେ ରେଫରେନ୍ସ ପାଇଁ ୟୁଜ୍ କରିପାରିବା କିନ୍ତୁ ଅଫଲାଇନ୍ ଷ୍ଟଡିଟା ସବୁବେଳେ ବେଟର। ତ ଆଗକୁ କ'ଣ ପ୍ଲାନ୍ ଅଛି, ଏଇଠି ଜବ୍ ଜଏନ୍ କରିକିରି ଆପଣ ସେଟଲ୍ ହେଇଯିବେ ନା ଆଗକୁ ଆଉ କ'ଣ ଭାବୁଛନ୍ତି? ପିଓ ପାଇଁ ଆପଣ ପିଓ ପାଇଁ ଚେଷ୍ଟା କରିବେ,
ଯେତେବେଳେ ବଣିକରେ ପଢୁଥିଲେ କ୍ଲାସରୁମ୍ କୋର୍ସ ତ ଯୋଉ କ୍ଲାସରୁମ୍ ର ପାଠପଢା ଯୋଉ କରିକୁଲମ୍ ଅଛି ତା ସାଙ୍ଗରେ ଯୋଉ ବଣିକର ଟିଚର ମାନଙ୍କର ସେଟା କେତେ ଦୂର ଆପଣ ତାର ଆପଣଙ୍କ ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ। ଟିଚର ମାନେ ବହୁତ ହେଲ୍ପଫୁଲ, ଯାହା ଡାଉଟ କ୍ଲିୟର ଥିବ ସାଙ୍ଗେ ସାଙ୍ଗେ ମାନେ ଡାଉଟ କ୍ଲିୟର କରିଦିଅନ୍ତି ଆଉ ପ୍ରପର ବି ବୁଝାନ୍ତି ତାଙ୍କର ସବଜେକ୍ଟ ୱାଇଜ ଅନୁସାରେ ଡାଉଟ ପୁରା କ୍ଲିୟର କରିଦିଅନ୍ତି ଆଉ ଯେକୌଣସି କ୍ୱେଶ୍ଚିନ୍ ଡାଉଟ ହେଲେ ସେମାନେ ସାଙ୍ଗେ ସାଙ୍ଗେ ତାର ଆନ୍ସର ବି ଦେଇଦିଅନ୍ତି ଯାହା ବି କ୍ୱେଶ୍ଚିନ୍ କଲେ ଡାଉଟ କ୍ଲିୟର। ଆପଣ ମଝିରେ କହୁଥିଲେ କି ଆପଣ ଯୋଉ ଟାଇମରେ ପ୍ରିପାରେସନ ସରିଲା ପରେ ଯୋଉ ଲାଇବ୍ରେରୀରେ ପଢୁଥିଲେ ତା ସାଙ୍ଗେ ଅନଲାଇନ ଟେଷ୍ଟ ସିରିଜ ପ୍ରାକ୍ଟିସ କରୁଥିଲେ, କିଛିଟା ଇମ୍ପ୍ରୁଭମେଣ୍ଟର କ୍ଲାସ ବି କରିଛନ୍ତି, କ'ଣ ସେ ଇମ୍ପ୍ରୁଭମେଣ୍ଟଟା କେମିତି ଆପଣଙ୍କୁ ହେଲ୍ପ କଲା? ଇମ୍ପ୍ରୁଭମେଣ୍ଟ ସାର୍ ଖାସ କରି ମୁଁ କ୍ୱାଣ୍ଟ ଉପରେ କରିଥିଲି, ମାନେ କ୍ୱାଣ୍ଟ ମୋର ବହୁତ ୱିକ୍ ଥିଲା ତେଣୁ ମୁଁ କହିଲି ନାଇଁ ବାଣୀକି ଇମ୍ପ୍ରୁଭମେଣ୍ଟ କ୍ଲାସ କଲେ ମତେ ଲାଗୁଛି କିଛି ଇମ୍ପ୍ରୁଭ ହବ, ତେଣୁ କ୍ୱାଣ୍ଟ ଇମ୍ପ୍ରୁଭମେଣ୍ଟ କ୍ଲାସ କଲା ପରେ ବହୁତ ଇମ୍ପ୍ରୁଭମେଣ୍ଟ ହେଲା ତାପରେ ସେଟା। ଯେମିତିକି କହିଲେ ଆମର ବଣିକରେ ଆପଣ ଯଦି ଗୋଟେ ଥର ଆମେ ସମସ୍ତଙ୍କୁ ଆଡଭାଇସ କରୁ ଯେ ଗୋଟେ ଏକ୍ସଟେନ୍ସିଭ ଷ୍ଟଡିଟା କୋର୍ସଟାକୁ ଆପଣ ଥରେ ଏନରୋଲ କରନ୍ତୁ, ଯେମିତିକି ବ୍ୟାଙ୍କିଂ ହେଲା କି ବ୍ୟାଙ୍କିଂ ପ୍ଲସ SSC ହେଲା କି ଅନ୍ୟାନ୍ୟ କୋର୍ସ ହେଲା, ତାର ଯୋଉ ସମ୍ପୂର୍ଣ୍ଣ କୋର୍ସଟାକୁ ଆପଣଙ୍କ ପାଖାପାଖି 8 ମାସରୁ ବର୍ଷେ ସେଇଟା ସମୟ ଲାଗେ, ତାକୁ ଭଲସେ ଆପଣ ଥରେ ପଢିବା ନିହାତି ଦରକାର। ଥରେ ପଢିଦେଲା ପରେ ତାପରେ ସେଲ୍ଫ ଷ୍ଟଡି ସଫିସିଏଣ୍ଟ, ତା ସାଙ୍ଗରେ ଆପଣଙ୍କୁ ସପୋର୍ଟ ପାଇଁ ଯେମିତି ଆମର ଲାଇବ୍ରେରୀ ଫାସିଲିଟି ଅଛି ଯୋଉଠି ଗୋଟେ ଷ୍ଟଡି ଏନଭାରମେଣ୍ଟ ରହୁଛି, ସେଠି ସମସ୍ତେ ଗ୍ରୁପ ଷ୍ଟଡି କରିପାରିବେ, ନିଜ ନିଜର ଡାଉଟ କ୍ଲିୟର କରିପାରିବେ, ଆଉ ଡାଉଟ କ୍ଲିୟରିଂ ପାଇଁ ମଣିକର ଫାକଲ୍ଟି ଅଲୱେଜ ଆଭେଲେବୁଲ। ତା ଛଡ଼ା ଆମର ଅନଲାଇନ ଟେଷ୍ଟ ସିରିଜ ପ୍ଲାଟଫର୍ମ ଅଛି, ଅନଲାଇନ ଟେଷ୍ଟ ସିରିଜରେ ଆପଣ ଦେଇକରି ନିଜକୁ ସେଲ୍ଫ ଇଭାଲୁଏଟ କରିପାରିବେ, କାହିଁକିନା ଇଭାଲୁଏସନ ସବୁବେଳେ ଦରକାର, ଆପଣ ନିଜେ ଜାଣିବା ଦରକାର ଯେ ମୁଁ କୋଉ ଲେଭେଲରେ ପହଞ୍ଚିଲିଣି। ତା ଛଡ଼ା ବଣିକରେ ଆଉ ଗୋଟେ ଆମର ଫାସିଲିଟି ଅଛି ଇମ୍ପ୍ରୁଭମେଣ୍ଟ କ୍ଲାସ, ଯଦି ଜଣେ ଷ୍ଟୁଡେଣ୍ଟ ଥରେ ପାଠ ପଢି ସାରିଛନ୍ତି ପୁରା କୋର୍ସଟା ଆଉ କୌଣସି ସବଜେକ୍ଟରେ ଟିକେ ତାଙ୍କୁ ଏକ୍ସଟ୍ରା ଗାଇଡେନ୍ସ ଦରକାର, ତା ପାଇଁ ଆମେ ଗୋଟେ ଫାସିଲିଟି ରଖିଛୁ ଇମ୍ପ୍ରୁଭମେଣ୍ଟ କ୍ଲାସ। ସେଇଟା ବି ବଣିକ ଷ୍ଟୁଡେଣ୍ଟଙ୍କ ପାଇଁ ସେଇଟା ବହୁତ ଡିସକାଉଣ୍ଟେଡ ପ୍ରାଇସରେ ଥାଏ, ଯେମିତି ଏବେ ଜଷ୍ଟ ଆପଣମାନେ ଶୁଣିଲେ କି ସେ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍ରେ ହିଁ ଇମ୍ପ୍ରୁଭମେଣ୍ଟ କ୍ଲାସ ନେଇଥିଲେ। ତ ସେଭଳି ଆମର ଇଂଲିଶ ଯଦି ଗୋଟେ ଷ୍ଟୁଡେଣ୍ଟ ଫିଲ୍ କରୁଛି ମୋର ୱିକ୍ ଅଛି ତ ପୁରା କୋର୍ସ ଆଉ ଥରେ ରିପିଟ୍ କରିବା ଆବଶ୍ୟକ ନାହିଁ, ପର୍ଟିକୁଲାରଲି ସବଜେକ୍ଟ ରିପିଟ୍ କରିବାର ଫାସିଲିଟି ବଣିକରେ ଆଭେଲେବୁଲ ଅଛି। ଆଉ ବଣିକ ସବୁ ପ୍ରକାର ଫାସିଲିଟି ଯୋଗାଇ ଦେଉଛି ଗୋଟେ ଷ୍ଟୁଡେଣ୍ଟ ଏଠି କ୍ୟାରିୟର ଆରମ୍ଭରୁ ଯେମିତି କ୍ୟାରିୟର ଏଣ୍ଡ ପର୍ଯ୍ୟନ୍ତ ଦ୍ୟାଟ ଟୁ ତାଙ୍କର ଡ୍ରିମ୍ ଜବ୍ ପାଇବା ପର୍ଯ୍ୟନ୍ତ ସବୁ ପ୍ରକାର ଫାସିଲିଟି ଆମେ ଦେଉଛୁ। ତ ଅଲ୍ ଦ ବେଷ୍ଟ ଫର୍ ୟୋର ଅପକମିଂ କ୍ୟାରିୟର, ଆମେ ଆଶା କରୁଛୁ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ବ୍ୟାଙ୍କ ପିଓ ହେଇଯିବ, ଆମେ ଆଉ ଥରେ ଏଠି ବସିବା ଆଉ ଥରେ ଆଡଭାଇସ ଦେବା। ଥ୍ୟାଙ୍କ ୟୁ ସୋ ମଚ।